ରେଳବାଇରେ ଚାକିରି ଦେବାର ପ୍ରଲୋଭନ ଦେଖାଇ 7,10,693 ଟଙ୍କା ଲୁଟି ନେଲେ ସାଇବର ଅପରାଧୀମାନେ। ଏଇଟା ଆମର ଠାକୁରମୁଣ୍ଡାର ପଡ଼ିଆବେଡ଼ା ଅଞ୍ଚଳର ଜଣେ ରମେଶ ଚନ୍ଦ୍ର ଟୁଡୁ ବୋଲି ଜଣେ ବ୍ୟକ୍ତି, ତାଙ୍କ ପାଖରୁ ଜଣେ ଅଜଣା କଲ୍ କରି ଏବେ ବର୍ତ୍ତମାନ ଆମର ଯେଉଁ ରେଳବାଇରେ ନିଯୁକ୍ତି ପ୍ରକ୍ରିୟା ଚାଲୁଛି ଏଇ କଥା କହି ସେ ତାଙ୍କ ପାଖରୁ କାଗଜପତ୍ର ମାଗିବା ସାଙ୍ଗରେ 7,10,693 ଟଙ୍କା ତାଙ୍କ ପାଖରୁ ନେଇଯାଇଛନ୍ତି। ଆଉ ତାପରେ ଯେତେବେଳେ ରମେଶ ଚନ୍ଦ୍ର ଟୁଡୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ତାର କୌଣସି ଫଳାଫଳ ମିଳିନଥିଲା। ତେଣୁ ସେ ଏବେ ସାଇବର ଥାନାରେ ଯାଇକି ସେ ବାବଦରେ ମାମଲା ରୁଜୁ କରିଛନ୍ତି। ତ ମୋ କହିବା କଥା ଯେ ଆପଣମାନେ କୁହନ୍ତୁ, ଆପଣମାନେ ପାଠ ପଢ଼ିକି ଚାକିରି କରିବାଟା ଭଲ ନା ଏଇଭଳିଆ ପଇସା ଦେଇକି ଆପଣମାନେ ଚାକିରି କିଣିବାଟା ଆପଣମାନଙ୍କ ପାଇଁ ସହଜ? ଆପଣମାନେ ନିଜେ ହିଁ କରପସନ୍ କରୁଛନ୍ତି ଯେଉଁ ସିଷ୍ଟମଟାକୁ। ଆପଣମାନେ ଯଦି ପଇସା ନ ଦିଅନ୍ତେ କାହିଁକି କରପସନ୍ ହୁଅନ୍ତା? ହୁଏତ ଆଜି ସେ ଫ୍ରଡ୍ ମାନେ ଆପଣମାନଙ୍କୁ କଲ୍ କଲେ, ସାଇବର ଅଧିକାରୀ ମାନେ ଯେଉଁ କି ମାନେ ସାଇବର ଠକ ମାନେ, ଯଦି ଏଇ ଜିନିଷଟା ଆମର ମାନେ ସ୍ୱତନ୍ତ୍ରରେ ଚାକିରିଟା ହେଇଯାଆନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କେନ୍ଦ୍ର ସରକାର ଦ୍ୱାରା ହେଇଯାଆନ୍ତା ଚାକିରିଟା, ପଇସା ଦେଲା ପରେ ଆପଣମାନଙ୍କର ଚାକିରିଟା ସିକ୍યોର ଭାବରେ ହେଇଯାଆନ୍ତା। କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣମାନେ ନିଜେ ହିଁ ସରକାରକୁ ପଇସା ଦେଇକି ଲୋଭ ଦେଖାଇ ଆପଣମାନେ ସରକାରର ମୁହଁ ବଢ଼ଉଛନ୍ତି। ନୁହେଁ କି ସରକାର ନିଜେ କରପସନ୍ ହେଉଛି। ଆପଣମାନେ ଯଦି ପଇସା ନ ଦିଅନ୍ତେ ତାହେଲେ କରପସନ୍ ହୁଅନ୍ତା ହିଁ ନାହିଁ। ତ ସେଥିପାଇଁ ଆପଣମାନେ ନିଜେ ସଚେତନ ହେବା ଦରକାର ନା ସରକାର ସଚେତନ ହେବା ଦରକାର? ସରକାର କେତେ ଜାଗାରେ କେତେ କ'ଣ ଦେଖିବ? ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କର ବି ଦାୟିତ୍ୱ ଅଛି। ଯେହେତୁ ଆପଣମାନେ ନାଗରିକ, ସେଥିପାଇଁ ଆମ ଭାରତର ସିଟିଜେନ୍, ତ ସେଥିପାଇଁ ଆପଣମାନଙ୍କର ବି ସେତିକି ଦାୟିତ୍ୱ ଅଛି ଯେ ଆପଣମାନେ ବି କିଛି ମାନେ ସଚେତନତା ଅବଲମ୍ବନ କରିବେ। ନୁହେଁ କି ସବୁ କ୍ଷେତ୍ରରେ ସରକାର ହିଁ ଦାୟୀ। ତ ଏବେ ଯେତେବେଳେ ଲୁଟି ନେଲେ ଆପଣମାନେ କେମିତି ଚିନ୍ତା କରୁଥିଲେ ଯେ ଏଠି ମୁଁ ଚାକିରିଟା ପାଇବି ବୋଲି ଦେଇଦେଲେ? ଏଇଟା କ'ଣ ଟିକେ ବି ଆପଣମାନଙ୍କର ଚିନ୍ତା ଆସିଲାନି ଯେ କ'ଣ ମାନେ ଅଜଣା ଲୋକକୁ ଫୋନ୍ କଲା, ଫୋନ୍ ମାଧ୍ୟମରେ ମୁଁ ତାକୁ ପଇସାଟା ଦେଇଦେବି ଆଉ ଚାକିରିଟା ହେଇଯିବ? ଆଉ ଦେଇ କହିବେ ସରକାର ଆମକୁ ଚାକିରି ଦେବେ। ତମର ପାଠ କେତେ ଏଇଠି ଜଣାପଡ଼ୁଛି? କାହିଁକିନା ଆପଣମାନଙ୍କ ପାଖରେ ଏଜୁକେସନ୍ ଥାନ୍ତା, ଯେ ଏଜୁକେଟେଡ଼ ପିଲା ହେଇଥାନ୍ତେ ଯଦି, ତାହେଲେ ଆଜି ଏଇଭଳି ଆପଣମାନଙ୍କ ପାଖରୁ ଲୁଟି ନେଇନଥାନ୍ତେ ପଇସା। ଠିକ୍ ଅଛି, ମୋ ସାଙ୍ଗରେ ବି ଏମିତି ହେବାକୁ ଯାଉଥିଲା, କିନ୍ତୁ ମୁଁ ତା ପୂର୍ବରୁ ସଚେତନ ହେଇଯାଇଥିଲି ଆଉ ରୋକି ବି ଦେଇଥିଲି। ମୁଁ ନିଜର ମାନେ ସୁରକ୍ଷା ସହ ଅନ୍ୟମାନଙ୍କର ବି ସୁରକ୍ଷା କରିଥିଲି। ସୋ ଥ୍ୟାଙ୍କ ୟୁ ସୋ ମଚ୍। ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଫଲୋ କରିବା ଆମେ ଭୁଲି ଯାଉଛନ୍ତି। ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତି ଆମର ନାଗରିକମାନେ ଯେମିତି ସଚେତନତା ଅବଲମ୍ବନ କରିବେ ଆଉ ସଚେତନତା ହେବା ପାଇଁ ଆଉ ଅନ୍ୟମାନଙ୍କୁ ପ୍ରେରିତ କରିବେ। ସୋ ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ। ରହିଲି।